ଏଭ୍ରିୱାନ୍, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ସକାଳୁ ଗାଧେଇ ପିଧେଇକି ଆସି ଯାଇଥିଲି ଛାତ ଉପରକୁ ତୁଳସୀ ପତ୍ର ନେବା ପାଇଁ। ଆଉ ତୁଳସୀ ପତ୍ର ନେଇକି ସିଧା ଚାଲିଲି ଠାକୁର ଘରକୁ। ତ ସେଠି ଯାଇକି ମୁଁ ଠାକୁରଙ୍କର ପୂଜା ସାରି ଦେଇଥିଲି। ପୂଜା ସାରିକି ମୁଁ ଚାଲିଲି ସିଧା ରୋଷେଇ ଘରକୁ। ତାପରେ ମୁଁ ମୋର ରୋଷେଇ ଆରମ୍ଭ କରିଦେଇଥିଲି। ଏଠି ଲାଉ ବସେଇଥିଲି, ମଝିରେ ଡାଲି ବସେଇ ଦେଇଥିଲି ଆଉ ଏପଟେ ବସେଇ ଦେଇଥିଲି ପୋଟଳ। ତ ବନେଇ ସାରିକି ଆମେ ବସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିକି ମୁଁ ଚାଲିଲି ଛାତକୁ, କିଛି କପଡ଼ା ଥିଲା ଆଣିବା ପାଇଁ। ତାପରେ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟିକୁ। ତ ଏଇ ଫୁଲର ନାଁ ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଆମେ ଇଭିନିଂରେ ରେଡି ହେଇକି ବାହାରି ପଡ଼ିଥିଲୁ ମୁଭି ଦେଖିବା ପାଇଁ। ତ ଆଜି ଆମେ ଯାଉଥିଲୁ 5ଟାର ସୋ। ମୁଭି ହଲ୍ରେ ପହଞ୍ଚି ବି ଯାଇଥିଲୁ। ତ ଆମେ ଆଜି ଆସିଥିଲୁ ବଟୱାରା 1947। ମୁଭି ବହୁତ ହି ଭଲ ଲାଗିଲା ଆଉ ଆମେ ଏନ୍ଜୟ ବି କଲୁ। ତ ମୁଭି ଦେଖି ସାରିକି ଭାବିଲୁ ଡିନର କରିବା ପାଇଁ ଯିବା। ତ ଆମେ ତିନି ଜଣ ଚାଲିଗଲୁ ଡିନର କରିବା ପାଇଁ। ତ ଆଜି ଆସିଥିଲୁ ଆମେ ରାଜବଂଶ କ୍ୟାଫେ। ତ ସେଠି ଆସିକି ସ୍ୱାମୀ ଫାଷ୍ଟ ଅର୍ଡର ଦେଇଦେଲେ। ମୁଁ ମୋର ଗୋଟେ ମସ୍ତ କୋଲ୍ଡ କଫି ପିଇଦେଲି। ତାପରେ ଷ୍ଟାର୍ଟର ବି ଆସିଯାଇଥିଲା। ସେମାନେ ଚିକେନର କ'ଣ ଗୋଟେ ଖାଉଥିଲେ, ମୁଁ ମୋର ପନିର 65 ଖାଉଥିଲି। ଖାଇବା ବହୁତ ହି ଟେଷ୍ଟି ଲାଗୁଥିଲା। ଏମାନେ ୟାଙ୍କର ଗପ ଚଲେଇଥିଲେ ଆଉ ମୁଁ ବି ବସିକି ତାଙ୍କର ଗପ ଶୁଣୁଥିଲି। ତାପରେ ଆମର ମେନ୍ କୋର୍ସ ଆସିଯାଇଥିଲା। ଏମାନେ ତାଙ୍କର ନାନ୍ ପରଠା ଖାଉଥିଲେ ଆଉ ମୁଁ ମୋର ଖାଉଥିଲି ପାସ୍ତା। ତାପରେ ଗୋଟେ ଫ୍ରେଶ୍ ଲାଇମ୍ ସୋଡ଼ା ପିଇକି ଆମେ ଘର ପାଇଁ ବାହାରି ପଡ଼ିଥିଲୁ। ତ ରାସ୍ତାରେ ଆସିଲା ବେଳେ ଦେଖିଲୁ ବହୁତ ଜୋରରେ ବର୍ଷା ହେଉଛି। ତାପରେ ହଠାତ୍ ଆମ ଗାଡ଼ିର ଷ୍ଟାର୍ଟ ବି ବନ୍ଦ ହେଇଯାଇଥିଲା। କ'ଣ ହେଇଥିଲା କେଜାଣି। ତାପରେ ସ୍ୱାମୀ କେମିତି କ'ଣ ଗାଡ଼ିକୁ ଷ୍ଟାର୍ଟ କଲେ। ତାପରେ ଆମେ ବାହାରିଲୁ ଘରକୁ। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ।